ବାପ କାହେ କି ତମେ ତମେ କି ନାରୀ ଟି ମୁଁ ନର ଟି ତମେ ନର ସେ କଥା ମୁଁ କଣ ଦେଖିପାରୁନି ମଲା ତମେ ନାରୀ ବୋଲି ମୁଁ କଣ ଦେଖିପାରୁନି ମୋ ଆଖି ଫୁଟି ଯାଇଛି ମୋ ଆଖିରେ ମୋତିଆ ବିନ୍ଦୁ ହେଇଛି କିନ୍ତୁ ତମ ଦେହରେ ମାଟିଆ ପୋଷାକ କଣ ପାଇଁ ପୋଲିସ ଚାକିରି କରୁଛୁ ଯେତେବେଳେ ମାଟିଆ ପୋଷାକ ପିନ୍ଧିନି ନା ତୋ ନାଲିଆ ପୋଷାକ ପିନ୍ଧିନି ତମେ ତାହେଲେ ପୋଲିସ ମୋ ପାଖରେ ଅଛି ବଟ ଇଲିଶି ନବ ଖାଇବ ତମ ଦେହରେ ଏତେ ଗ୍ଲେଜିଂ ଆସୁଛି ବିଶ୍ୱାସ କରିବନି ତମ ସ୍ପର୍ଶରେ ଆସି ମୋ ଇଲିଶି ଖାଲି ଆଇ ମଲା କଙ୍କଡ଼ା କହିଲୁ ଆଉ କଣ କହିବି ଆଇ କହିବୁ ନା